ଅନୁମାନିତ ବୟସରେ ଲୁହା ପିଟି ପେଟ ପୋଷୁଛନ୍ତି 70 ବର୍ଷର ବୃଦ୍ଧ କେଶବ ବିନ୍ଧାଣୀ। ଲୋହରା ଶାଳ ଆଜି ତାଙ୍କର ଏକମାତ୍ର ସାହା ଭରସା। ଏକ ଦରଗଢ଼ା ପ୍ରଧାନମନ୍ତ୍ରୀ ଆବାସର ଛାତ ତଳେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଜୀବନ ବିତାଉଛନ୍ତି। ହେଲେ ପରିହାସ କଲାଭଳି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଆରକୁ ଯାଇ ତାଙ୍କ ସମସ୍ୟାକୁ ଦେଖି ଭତ୍ତା ଯୋଗାଇବାର ପ୍ରତିଶ୍ରୁତି ଦେଇ ଫେରିଆସିଲେ। କିନ୍ତୁ ଆଜକୁ 6 ମାସ ହେଲାଣି ବୃଦ୍ଧା ଜଣକ ଜମା ଖାତା ଖୋଲି ପ୍ରତି ମାସରେ ଯାଇ କାଳେ ଭତ୍ତା ଆସିଥିବ ଭାବି ଖାତା ଚେକ୍ କରନ୍ତି। ସବୁଥର ଶୁଖିଲା ମୁହଁରେ ନିରାଶ ହୋଇ ଘରକୁ ଫେରନ୍ତି ସେ। ମୋର ଅସୁବିଧା ବେଶୀ ଅବଶ୍ୟ ନେଇନି, ଖାଇବା ମିଳେ ନାହିଁ କି ପିନ୍ଧିବାକୁ ବସ୍ତ୍ର ମିଳିନି, ନାଙ୍ଗଲା ବାତଲା ବୁଢ଼ା ଲୋକ ଦେଖିବି ସେକେ ଏମିତିକି ଗଲି। ଆଉ ଅଫିସର ପୁଣି ଘରକେ ଆସିଲା ଆର୍ ଲେଖାପଡ଼ା ତ ହେଇଯିବ, ଗୋଟେ ମାସ ଭିତରେ ହେବ ବୋଲି ପାସ୍ବୁକ୍ ସବୁ ଖୋଲା ତୁଇଆ ଖୋଲବାର ଅଛି ବୋଲି ଖୋଲି କରିକି ଗଲି। ଏତେ 6 ମାସ ହେଲାନି ମିଳିବାର ନାହିଁ, କେମିତି କରି ମୋର କରମ ବାୟୁ କରାହେଲେ ଏମିତି ହେଇଯାଉଛି ଘରଟା। ଆରେ ଏମିତି ତ ନେବି ଏବେ ଆଣିଦେଲେ ଏତେ ପାଯାଉଛି ଟିକେ, ଆରେ ବୁଢ଼ା ବୁଢ଼ୀ ମିଳିଲେ ଖାଇବୁ, ଆରେ ପାଣ୍ଡିଆ ଆସି ଆଣିଦେଲେ ଗାଧାଇବି ତମକେ ଆଗ ସୁର୍ତା କରିଥିବି। ମୁଁ କେନ୍ତା ମା ପୁରୁ ଗୋଟ ଲାଚ ଦେଇଛି ସରକାର ସବୁକି ବେଡ଼ିଆ ପିଲାମାନଙ୍କୁ ଦେଇଛି, ମୁଁ ଗୋଲ ଗୋଲା ହେଇଯିବି ଦେଖିନି କାହାଟା ଦେଖି ସେ ମୁଁ ମରିଗଲି ପୁଣି ତାକୁ ବୁଲିଥିଲି। କେଶବ ବିନ୍ଧାଣୀ ଓଳିଏ ଖାଇଲେ ଓଳିଏ ଉପବାସ, 5 କେଜି ଚାଉଳ ଆଉ କେତେଦିନ ଭୋକ ମେଣ୍ଟାଇଥାନ୍ତା। ବେଳେବେଳେ ଗାଁ ଲୋକେ ମୁଠାଇ ଦେଲେ ସେଥିରେ ଦିନ ଚଳିଯାଏ, ତେବେ ଏ ବୟସରେ ତାଙ୍କର ସାହା ଭରସା ବୋଲି କେହି ନଥିବା ବେଳେ ସେ ଜରାଜୀର୍ଣ୍ଣ ଶରୀରଟା ଆଉ କେତେଦିନ ସାଥ ଦେବ ତାହା ଭଗବାନଙ୍କୁ ଜଣା। ଖାଇବା ପାଇଁ ମିଳୁ ନାହିଁ, କିଛି ନାହିଁ, ସେ ଘର ବି ଆସିଥିଲା କରିଦେଲେ ନାହିଁ, କିଛି ନାହିଁ, ସେମିତି କରି ଚଲୁଛି। ଆରି ବୁଢ଼ା ଲୋକ ଆର କିଛି କରବ ତା, ବୁତି କୁଲି ଗଲେ ଆକା ଟିକେ ବାତିଆ ବୁତି ଚଲୁଛି, ନହେଲେ ନାହିଁ କ'ଣ କରବ ତା ଦିଦି। ତାକୁ ପେନ୍ସିଲ୍ ଟିକେ ମିଳାଇ ଦେଲେ ଆଗ ସୁବିଧା ହେବ। ଆରେ ଚାଉଲ ବି ମିଳୁ ନାହିଁ ତା ନାଁରେ, ତାର ମାଇକିଣା ନାଁରେ ଆଗ ଚାଉଲ ମିଳୁଛି ଟିକେ ଟିକେ, 5 କେଜି ସେଟା ବି ଆର ତ ନାହିଁ। ବା ଆମ ଗାଁରେ ସେ ବୁଢ଼ା ଲୋକ କେଶବ ବିନ୍ଧାଣୀ ଅଛି ତ, ସେ ତାର ଘର କୁଡ଼ିଆ ବି ଠିକ୍ ନାହିଁ କି ତାଙ୍କର ସେ ବୁଢ଼ା ବୁଢ଼ୀ ହେଇଗଲେଣି, ପିସ୍ତିନି ନାହିଁ କିଛି ନାହିଁ, ତାଙ୍କୁ କିଛି ମିଳୁ ନାହିଁ, ଏତେ ବର୍ଷ ହେଇଗଲାଣି ଆସିକିନା। ସେ ଏବେ ତାର 4-5 ବର୍ଷରୁ ସେ ତ ବେଶୀ ଯିବ ନାହିଁ, ଏତେ ଦିନରୁ ହେଲାଣି ବୁଢ଼ା 60-70 ବର୍ଷ ହେଇଗଲାଣି, ତାଙ୍କେ ନାହିଁ କି ପିଚିଣି ମିଳୁ ନାହିଁ କି କିଛି ମିଳୁ ନାହିଁ, ହେଲେ ଏଇଟା କେମିତି ବିଷୟ ନେ ମିଳୁ ନାହିଁ। ଆମେ ବି ଟିକେ ତାକୁ ଭାବୁଛୁ ଲାଗୁଛି। ଗତଥର ବି ଆପଣଙ୍କ ମଧ୍ୟରେ ମୁଁ କହିସାରିଛି ଚାଉଲ ବିଷୟରେ, ଚାଉଲ ଠିକ୍ସେ ମିଳିଲା, ପେନ୍ସନ୍ ବି ମୁଁ ବିଡ଼ିଓ ପାଖରେ ଯିବି, ତାପରେ ତାଙ୍କର ବ୍ୟବସ୍ଥା କରିବି। ସେ ଲୁହା କାମ କରୁଛି ତ ଲୁହା ଚପୁଛି, ସିଏ ସେମିତି ଏକା ଚଲୁଛି, ତାଙ୍କର ପାଇଁ ବି ମୁଁ ପେନ୍ସନ୍ ପାଇଁ ନିଶ୍ଚୟ ମୁଁ ସାହାଯ୍ୟ କରିବି। ଯୋଜନା ଉପରେ ଉପଯୁକ୍ତ ହିତାଧିକାରୀଙ୍କ ହକ୍ ଥିବାବେଳେ ଗରିବଙ୍କ ଯୋଜନା ଉପରେ ଅଧିକାରୀ ବାବୁମାନଙ୍କର ହକ୍ କିନ୍ତୁ ଅଧିକ। ସେମାନେ ନ ଚାହିଁଲେ ହିତାଧିକାରୀ ତାର ହକ୍ ପାଇବା କଷ୍ଟସାଧ୍ୟ, ଯାହା ପ୍ରମାଣ କରୁଛି ଏ ଘଟଣା। ନଚେତ୍ ଉପଯୁକ୍ତ ହିତାଧିକାରୀଙ୍କ ଚିହ୍ନଟ ହେବା ପରେ ବି କେଶବ ବିନ୍ଧାଣୀ ଏତେ ଅବହେଳିତ କାହିଁକି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।